ନାନୀ ଯେ କହୁଥିଲେ ମତେ କଟକ ବାଲିଯାତ୍ରାକୁ ନେଇକି ଯିବେ ବୋଲି, ମନା କରିବ ମୁଁ ଯିମିନି। କି କଣ ଲାଗି? ଗୀତା ଭାଉଜ କହୁଥିଲା ପରା ସେଠି ଏତେ ଭିଡ ଯେ ହଉଛି, ତୁ ହଜି ହଉଛନ୍ତି, ମର୍ଦ୍ଦ ମାନେ ଜାଣି ଶୁଣିକି ଆଉ ଗୋଟେ ବାହା ହେବେ ବୋଲି ସେ ଭିଡରେ ପିଲାମାନଙ୍କୁ ଛାଡି ଦେଇ ଆସୁଛନ୍ତି। ମୋର ବାବା ଯିମିନି। ହେଲେ ତ ହଜି ଆନେ ତୁ ଫୋନ କରିଦବୁ ନାନୀ କତିକି। ନାନୀ ନମ୍ବର ସେ ମୋ ପାଖରେ ଅଛି ନା? ମତେ ଫୋନ କରିଦବୁ। ତୁମେ ଜାଣି ଶୁଣିକି ଯଦି ଫୋନ ନ ଉଠେଇଲ ଆଉ ଗୋଟେ ବାହା ହବ ବୋଲି। ହଁ ଶଳା, ହେଲା ତମ ଘର ନମ୍ବର ଅଛି ନା କାହାରି? ମୋ ପାଖରେ କିଛି ଅଛି ନା? ମୁଁ ତ କାନ୍ଥରେ ଲେଖିକି ରଖିଛି, ସେଇଥିରୁ ନମ୍ବର ନେଇକି ଫୋନ କରୁଛି। ଆଉ କାନ୍ଥରେ ଲେଖିଛୁ? ଆଉ ମୁଁ ବାହାନେ ନାନୀର କିଛି ଲାଭ ମିଳିବ? ମୁଁ ହଜିଗଲେ ନାନୀ ଯାଇକି ନଈରେ ଗାଧେଇ ପଡିକି ତାଙ୍କ ପାପ ଧୋଇଯିବ, ସେ ଆସିକି ତୁମକୁ ଗୋଟେ ବାହାର କରିଦେବେ, ଗୋଟେ ନଣନ୍ଦ ପାଇବେ। ଆଉ ନଣନ୍ଦ ସେ ଗୋଟେ ପାଇବ। ହଁ ଲୁସି ହଜିଆନେ ହେଠି ତ ହେଠି ପୁଲିସ ବାଲା ଅଛନ୍ତି ନା, ତାଙ୍କୁ ପଚାରିବୁ ନା। ମୁଁ ଛାନିଆ ମାନିଆରେ ଯଦି ଏଣୁ ତେଣୁ କିଛି କହିଦେଲି, ଫେର ନେଇକି କୋଉଠି ମତେ ଛାଡ଼ିଦେବେ। ମୋ ମନକୁ କାହିଁ ପାପ ଛୁଉଁଛି, ମୋର ଯିମିନି। ତୋର ଆସିବୁ ଯିବୁନି ଦେଖିତେ ନା।